ହୋଇଥିବା ଆତଙ୍କବାଦୀ ଆକ୍ରମଣର ଆଜି 11 ବର୍ଷ ପୁରି ଯାଇଛି। 26/11/2008 ଏହି ତାରିଖ ଯାହା ସାରା ଭାରତୀୟ ଆଜି ବି ଭୁଲି ପାରିନାହାନ୍ତି। ଲସ୍କରେ ତୟବାର 10 ଜଣ ଆତଙ୍କବାଦୀ ସମୁଦ୍ର ରାସ୍ତା ଦେଇ ମୁମ୍ବାଇରେ ପଶି ନିରୀହ ଜନତାଙ୍କୁ ଗୁଳି କରିବାରୁ 166 ଜଣଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣାରେ 18 ଜଣ ପୋଲିସ କର୍ମୀ ରହିଥିବା ସହ ବହୁ ଲୋକ ଆହତ ହୋଇଥିବା ଏବଂ ବହୁ କ୍ଷୟକ୍ଷତି ମଧ୍ୟ ଘଟିଥିଲା। ଏହି ଆତଙ୍କବାଦୀମାନେ ଜନଗହଳି ସ୍ଥାନମାନଙ୍କରେ ଆଖିବୁଜା ଗୁଳି ଚାଳନା କରି ସାରା ମୁମ୍ବାଇରେ ଭୟର ବାତାବରଣ ସୃଷ୍ଟି କରିଥିଲେ। ହୋଟେଲ ତାଜରେ ଆକ୍ରମଣ କରିଥିବା ଆତଙ୍କବାଦୀ ଅଜମଲ କସାବକୁ କୋର୍ଟ ରାୟ ଦେବା ପରେ 21/11/2012 ଫାଶୀ ଦିଆଯାଇଥିଲା। ଏହି ଘଟଣାର ମାଷ୍ଟର ମାଇଣ୍ଡ ହଫିଜ ସଇଦ ଏବେ ବି ପାକିସ୍ତାନରେ ରହିଛି। ଆଜି ମୁମ୍ବାଇଠାରେ ଶହୀଦମାନଙ୍କୁ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନାବିସ୍ ପହଞ୍ଚି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହି ଘଟଣାକୁ ଦୀର୍ଘ 11 ବର୍ଷ ବିତି ଯାଇଥିଲେ ହେଁ ଭାରତୀୟବାସୀ ଭୁଲି ପାରିନାହାନ୍ତି। ସେ ଦିନର ନରସଂହାରରେ ଆତଙ୍କବାଦୀମାନଙ୍କ ସହ ଲଢ଼େଇ କରି ଶହୀଦ ହୋଇଥିବା ବୀର ଯବାନମାନଙ୍କୁ ସାରା ଦେଶ ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।